ଜଗନ୍ନାଥ ସାଙ୍ଗମାନେ ଉଠୁ ଉଠୁ ରୋଷେଇ କରିବେ ଚିନ୍ତା। ସବୁଠୁ ସହଜ ଆଉ ଜଲ୍ଦି ଜଲ୍ଦି ହେଇଯାଉଥିବା ରେସିପି ଡାଲିଟିକୁ ବୋଧେ ଆମେ ପ୍ରତ୍ୟେକ ଦିନ ଖାଉଛୁ। ଏଠି ଡାଲି ହେଇସାରିଲା ପରେ ଏବେ ଆସିଲେ ନୂଆ ରେସିପି କଲରା ଚିପ୍ସ। କଲରାକୁ ପତଲା ପତଲା କାଟି ତାକୁ ଧୋଇ ନେଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ 2 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ବେସନ ଦେଇ ଭଲ ଭାବରେ ଗୋଳେଇ ରଖିବେ। ପରେ କିଛି ତେଲ ଦେଇ ତାକୁ ଲାଲ ଲାଲ କରି ଛାଣି ନେବେ। ସେଥିରେ ସାଙ୍ଗମାନେ ମୁଁ ଆଜି ଭାବୁଥିଲି ମା ମାନେ କେମିତି କେଜାଣି ଏତେ ଜଲ୍ଦି ଜଲ୍ଦି ଆଉ ଏତେ ବଢ଼ିଆ ବଢ଼ିଆ ରେସିପି ବନେଇ ଦିଅନ୍ତି ଯୋଉଟାକି ଆମ ହଷ୍ଟେଲ ଲାଇଫରେ କେବେ ବି ହେଇପାରିବନି। ସବୁ ଏଭେଲେବୁଲ ଥାଇକି ବି କିଛି ମୁଣ୍ଡରେ ବସେନି। ସକାଳୁ ଉଠିଲେ ଚିନ୍ତା ପଡ଼େ କଣ ଆଜି ରୋଷେଇ ହବ। ଯାହା ବି ହଉ ମା ହାତ ରନ୍ଧା ଆଉ ଆମ ହାତ ରନ୍ଧା ତା ଭିତରେ କଣ ତଫାତ ନାହିଁ। ସେଥିପାଇଁ ତ ମାସେରୁ 2 ମାସ ହେଇଗଲେ ହଷ୍ଟେଲରେ ଆଉ ମନ ଲାଗେନି। ଟିକେ ଆମ୍ବୁଲ ଦଳା ଦଳି ଚାଲିଲା ତାପରେ ବସିଗଲୁ ପଖାଳ ବେଲା ଧରି। ଆମେ ଚାଲିଲୁ ଖାଇବାକୁ। ଆପଣ ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।